ଓଡ଼ିଶାର ମହାବାତ୍ୟା ପରି ଆଣ୍ଡାମାନର ସୁନାମିରେ କେତେ ଯେ ଲୋକ ମରିହଜି ଗଲେ ତାର କିଛି ହିସାବ ନାହିଁ। ଯେଉଁ ପଚାଶଣା ଶବ ପାଖରୁ ଯାହା କିଛି ପ୍ରମାଣ ମିଳିଲା ସରକାର ସେମାନଙ୍କୁ ପରିଷ୍କାର ଭାବରେ ମୃତ ବୋଲି ଘୋଷଣା କଲେ। ଜୟଦେବ ମରୁ କି ବଞ୍ଚୁ ସରକାରୀ ଭାବରେ ଘୋଷଣା ହେଲା ଯେ ଜୟଦେବ ମୃତ। ଆଚ୍ଛା ଆମ ଦିବାକର ଆଉ ସୁବ୍ରତ ଯେଉଁ ଆଣ୍ଡାମାନ ଯାଇଛନ୍ତି ସେଠି କ'ଣ ପଦ୍ମାକୁ ପାଇବେ? ନା ନା ପଦ୍ମା ଆଉ ନଥିବ। ମୁଁ ଶୁଣିଛି ଆଣ୍ଡାମାନର ଜଙ୍ଗଲି ଲୋକଗୁଡ଼ା ସବୁ ଜିଅନ୍ତା ଲୋକକୁ ଚୋବେଇ ଖାଇଯାଆନ୍ତି। ଆଉ ଇଏ ସୁନ୍ଦରିଆ ଝିଅଟାକୁ ଯେତେବେଳେ ପାଇଯାଇଥିବେ ଖାସିର ପଛ ଭଳିଆ ଭାବିକି ତାକୁ ଚୋବେଇ ଦେଇଥିବେ ଆଉ। ଓ ହେଇ ପଦ୍ମାର ଗାଡ଼ିଆନ ଭାବରେ ଯଦି ସମସ୍ତଙ୍କୁ ଜଣେଇ ଦିଏ ଯେ ପଦ୍ମା ମରିଗଲା ତାହେଲେ ସରକାରଙ୍କର ଅନୁକମ୍ପା ରାଶି ବାବଦକୁ ପରିଷ୍କାର ଭାବରେ ମୋତେ 10 ଲକ୍ଷ ଟଙ୍କା ମିଳିଛି। ତାପରେ ତ କଚେ ପାର ଏଇ ଫର୍ମରେ ଖାଲି ଗୋଟେ ବହୁତ ଦସ୍ତଖତଟେ କରିବ, ଦସ୍ତଖତ କରିଦେଲେ ତାପରେ ତାକୁ ନେଇକି ମୁଁ ଏଫିଡେଭିଟ୍ କରିବି। ଫର୍ମ ତ ତଳେ ଅଛି ବାପା। ଚା କ'ଣ ଚା ପିଇବିଲୋ ମା? ମୋ ଛାତି ତ ଫାଟି ଯାଉଛି, ମୁଁ ଚା ପିଇବି। ମୋ ସଂସାର ଉଚ୍ଚନ ହେଇଗଲାଣି ନାଇଁ ବାପା, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ତମ ପୁଅ ତ ଏଯାଏ ଘରକୁ ଫେରି ନାହାନ୍ତି, ସେ କ'ଣ ତମକୁ ଫୋନରେ? ମୁଁ ଜଣକ ଫୋନରୁ ମିସ୍ କଲ୍ କରିଥିଲି, ସେ କଲ୍ କରି କହିଲା ହେଲା ବାପା ଜୟଦେବ ତ ମରିବାଟା ଏକଦମ ପରିଷ୍କାର ଭାବରେ ପ୍ରମାଣ ହେଇ ସାରିଛି। ଆଉ ଆମ ପଦ୍ମା ଖାଲି ଭେ ଭେ ହେଇକି କାନ୍ଦୁଥାଏ, କହିଲା ପଦ୍ମାଟାକୁ ମୁଁ ଖୋଜି ଖୋଜି ପାଉନି। ତା ମାନେ ଆଉ କ'ଣ, ପଦ୍ମା ମରିଯାଇଛି ଆଉ। ହେ ଭଗବାନ, ସବୁ କ'ଣ ହେଇଗଲା, କ'ଣ ହେଇଗଲା ସବୁ? ଝିଅଟା ବାହା ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବା ପୂର୍ବରୁ ତାର ସବୁ ସୁଖ ଛଡ଼େଇ ଦେଲ, ସତରେ କ'ଣ ଆମ ପଦ ସବୁଦିନ ପାଇଁ ଆମ ଛାଡ଼ି ଚାଲିଗଲା? ଚାଲିଗଲା ଲୋ ମା, ସେ ଆମ ସମସ୍ତଙ୍କୁ ପର କରି ଚାଲିଗଲା। ଏ ମା, ସେ ଯେମିତି ଆମକୁ ଭୁଲି ଯାଇଛି, ତୁ ସେମିତି ତାକୁ ଭୁଲି ଯା। ତୁ ଭୁଲି ଯା, ମୁଁ ଭୁଲି ଯିବି, ଆମେ ସମସ୍ତେ ଭୁଲି ଯିବା, ଭୁଲି ଯା ତାକୁ। କେମିତି ଭୁଲିବି ବାପା, ପଦୁଆ ମୋ ନଣନ୍ଦ ନଥିଲେ ମୋ ଝିଅ ଥିଲେ, ମୁଁ ଜାଣିଛି। ମୁଁ ବି ତାଙ୍କ ଭାଉଜ ନଥିଲେ ତାଙ୍କ ମା ଥିଲି। ମା ପରି ଶାସନ କରିବାକୁ ଯାଇ ମୋ ରାଗରେ ତାଙ୍କୁ କେତେ ଗାଳି ଗୁଲଜ କରେ, ଏଇ ହାତରେ ମୁଁ ତାଙ୍କୁ କେତେ ମାରିଛି, ତାଙ୍କ ଆଖିରେ ଲୁହ ପୋଛି ଦେଇଛି। ବାପା ସତରେ କ'ଣ ମୋ ପଦୁଆ ଆଉ ଫେରିବିନି? ନା ଲୋ ମା, ସେ ଏମିତି ଜାଗାକୁ ଯାଇଛି ଯେ କେବେ ଆଉ ଫେରି ଆସିବନି। ଆରେ ମଲା ମଣିଷ ଯଦି ଫେରି ଆସୁଥାନ୍ତେ ତାହେଲେ ମରିବା ପାଇଁ ଆଉ କେହି ଡରନ୍ତି ନାହିଁ ଲୋ ମା। ମା ସବିତା, ମୁଁ କ'ଣ କହୁଥିଲି କି ଆମ ଦିବାକର ତ ପୁଅ ନଥିଲା, ମୋର ବି ଝିଅ ନଥିଲା, ସେ ମୋ ପୁଅକୁ ପୁଅ କରିନେଲା, ମୁଁ ତା ଝିଅକୁ ଝିଅ କରି ଆଣିଲି। ପଦ୍ମାର ମୁଁ ଯେ ମେନ୍ ଗାର୍ଡିଆନ୍, ଏକଥା ସ୍କୁଲ ସାର୍ଟିଫିକେଟ୍ ବି ପ୍ରମାଣ ଅଛି ଯେ, ଅନ୍ୟାନ୍ୟ କାଗଜପତ୍ର ସବୁ ପ୍ରମାଣ ଅଛି। ଏଇ ଦେଖୁନୁ, ଏଇ ଦେଖ, ଏଇ ଗୋଟେ ଆର୍ଆଇ ଦେଇଛନ୍ତି ରିପୋର୍ଟ, ଏଇ ଆର୍ଆଇ ରିପୋର୍ଟରେ ଦେଖ ଗାର୍ଡିଆନ୍ ମୁଁ ଏଇ ଦେଖ, ଆଉ ଗୋଟେ ଏଇ ଦେଖ, ଏଇଟା ଗୋଟେ ତହସିଲଦାରଙ୍କ ରିପୋର୍ଟ ଦେଖ, ଏଇଟା ତହସିଲଦାରଙ୍କ ରିପୋର୍ଟ, ୟା ଦେହରେ ଗାର୍ଡିଆନ୍ ହେଉଛି ମୁଁ। ଏଇଟା ଦିବାକର ତ ହୁଣ୍ଡା ମୂର୍ଖ, ଏଇଟା କାଗଜପତ୍ର ବାବଦରେ କିଛି ଜାଣିନି। ପଦ୍ମା ଯେ ମୋର ପୋଷ୍ୟ କନ୍ୟା, ଏଇଟା ଗୋଟେ ପିଛିଲା ତାରିଖରେ ପୋଷ୍ୟ ସନ୍ତାନ ଦଲିଲ କରିବାକୁ ହେବ। ସେଇ ଦଲିଲରେ ତୁ ଖାଲି ଗୋଟେ ସାକ୍ଷୀ ଭାବରେ ଦସ୍ତଖତ କରିଦେବୁ, ତାପରେ ସେଇଟାକୁ ନେଇ ମୁଁ କୋର୍ଟରେ ଏଫିଡେଭିଟ୍ କରିଦେବି, ସରକାରୀ ଘର ଏଟାକୁ ଜମା କରିଦେଲା ପରେ 10 ଲକ୍ଷ ଟଙ୍କା ପରିଷ୍କାର ଭାବରେ ଆମକୁ ମିଳିବ। ଟଙ୍କା ଆମର କ'ଣ ହବ ବାପା, ଆମ ଝିଅ ତ ହେଲୋ ମା, ଯିଏ ମଲା ସିଏ ଗଲା, ତା ଛଡ଼ା ଆମେ ଟଙ୍କାଟାକୁ ହାତ ଛଡ଼ା କରିବା କାହିଁକି? ଟଙ୍କାଟାକୁ ତ ମୁଁ ନେଇଯାଉନି, ଟଙ୍କାଟା ସେ ଦିବାକର କାମରେ ଲାଗିବ। ସେଟା ତ ଜୀବନ ସାରା ନାଟ ସଂକୀର୍ତ୍ତନ କଲା, ଘର ଖଣ୍ଡ କରିପାରିଲାନି, ଭଙ୍ଗା ଘରେ ରହୁଛି, ବର୍ଷା ହେଲା ମାନେ ବାହାରେ କମ୍ ପାଣି ଘର ଭିତରେ ବେଶୀ ପାଣି, ବୁଝିଲୁ? ସେ ସେ ଟଙ୍କାରେ ଖଣ୍ଡେ ଘର କରିବ। ଆଉ କହୁଥିଲା ଭାଇ
ମୋ ମୃଦଙ୍ଗଟା ଫାଟି ଯାଇଛି। ଏ ଫଟା ମୃଦଙ୍ଗର କି ନାମ ସଂକୀର୍ତ୍ତନ କରିବି? ତା ପାଇଁ ନଦିଆରୁ ଗୋଟେ ଭଲ ମୃଦଙ୍ଗ ନେଇଆସିବା, ବୁଝିଲା? ଏଇଟା ମହତ କାମ, ଏଥିରେ ଲେଟ୍ କରନା, କୋର୍ଟକୁ ଯିବା। ସବିତା ସବିତା ବାପୁ ଆଇଲେଣି, କାନ୍ତୁ କାନ୍ତୁ। ଏଇ ତମେ ଜାଣିଛ, ଆରେ ପଦ୍ମା ବଞ୍ଚିଛି, ସେ ଆମ ସହିତ ଫେରି ଆସିଛି। କ'ଣ କହିଲେ ତମେ, ଆମ ପଦ୍ମା ବଞ୍ଚିଛନ୍ତି? ତାହେଲେ ତମେ ଏତେ ବଡ଼ ଅଶୁଭ କଥା ବାପାଙ୍କୁ ଫୋନ୍ କରି କହିଲ କେମିତି? ଓ ହେ, ଇରେ ଦୁଇ ତିନି ଦିନ ତଳେ ମୁଁ ଯେଉଁ ଜଣକ ଫୋନ୍ରୁ ମିସ୍ କଲ୍ କରିଥିଲି, ତୁ କଲ୍ କରି କ'ଣ କହିଲୁ? କ'ଣ କହିଲି? ଏ ବାପା, ମୁଁ ପଦ୍ମାକୁ ଖୋଜି ଖୋଜି ପାଉନି, ଫେରେ କାନ୍ଦିକି କହୁଥିଲୁ, ଭାବିଲି ପଦ୍ମା ମରିଯାଇଛି ନା। ଆଉ ପଦ୍ମା ମରିଯାଇଛି ବୋଲି ବାପା ନିଜକୁ ପଦ୍ମାର ଧରମ ବାପା କହି 10 ଲକ୍ଷ ଟଙ୍କା ଆଣିବାରେ ଲାଗି ପଡ଼ିଛନ୍ତି। ସେଟା ଗେଲରେ କହୁଥିଲି। ବାପା ତମେ ଏତେ ସ୍ୱାର୍ଥପର, ନାରେ ଟଙ୍କା ପାଇଁ ନିଜ ବାଣିଜ୍ୟଟାକୁ ବଞ୍ଚେଇଥାଉ। ଟିକେ ପୂର୍ବରୁ ମତେ କୋର୍ଟକୁ ଯାଇ ବାପା ସାକ୍ଷୀ ଦେବାକୁ କହୁଥିଲି, ସେଟା ଗୋଟେ ହେଲେ ମୋ ପଦ୍ମା ଏବେ କୋଉଠି? ଆରେ ଦିବାକର ପିଉସା ତାକୁ ତାଙ୍କ ଘରକୁ ନେଇଗଲେ। ମତେ ତା ପାଖକୁ ନେଇଚାଲ, ତାକୁ ନିଜ ଆଖିରେ ନ ଦେଖିବା ଯାଏ ମୁଁ କାହାରି କଥାକୁ ବିଶ୍ୱାସ କରିବି। ଠିକ ଅଛି, ତମେ ମୋ ସହିତ ଆସ, ପଦ୍ମା ବଞ୍ଚିଛି କି ନାହିଁ ନିଜ ଆଖିରେ ଦେଖି ଆସିବ। କ'ଣ କହିଲା? ଦିବାକର ପିଉସା ତାକୁ ତାକୁ ଘରକୁ ନେଇଗଲେ। ଏ ହେଟା କଥା, ଗାଡ଼ି ଭଡ଼ା ଥିଲା ନା ତାକୁ ନେଇଗଲା? 10 ଲକ୍ଷ ଟଙ୍କାର ସପନ ଦେଖିଥିଲି, ସପନ କାଳେ ସତ ହବ। ଏଷ୍ଟର୍ନ ଅପେରା।